କେଭା ସ୍ପିରୁଲିନା, ଯାହା ଆମକୁ ଦୈନନ୍ଦିନ ଜୀବନରେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ। କ'ଣ ଆମର ଖାଦ୍ୟ ଆମ ଶରୀର ପାଇଁ ଆବଶ୍ୟକ ଭିଟାମିନ, ଖଣିଜ ଲବଣ ପରି ଆବଶ୍ୟକୀୟ ପୋଷକ ତତ୍ତ୍ୱ ପୂରଣ କରିପାରୁଛି କି? ଏହା ଏକ ଧ୍ରୁବ ସତ୍ୟ ଯେ ଆଜି ଆମର ଭୋଜନରେ ପୋଷଣର ମାତ୍ରା ବହୁତ କମ୍ ହୋଇଯାଇଛି, ଯାହାର ଖରାପ ପ୍ରଭାବ ଆମ ଶରୀର ଉପରେ ପ୍ରତ୍ୟକ୍ଷ ଭାବେ ପଡୁଛି। ସେଥିପାଇଁ କେଭା ଇଣ୍ଡଷ୍ଟ୍ରି ଏବେ ପ୍ରସ୍ତୁତ କରି ଆଣିଛି କେଭା ସ୍ପିରୁଲିନା। କେଭା ସ୍ପିରୁଲିନାରେ ସେ ସମସ୍ତ ପ୍ରକାରର ଭିଟାମିନ, ପ୍ରୋଟିନ ଏବଂ ଅନ୍ୟ ପୋଷକ ତତ୍ତ୍ୱ ବହୁ ପରିମାଣରେ ଉପସ୍ଥିତ ଅଛି, ଯାହା ଆମ ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। କେଭା ସ୍ପିରୁଲିନାରେ ଶକ୍ତିଶାଳୀ ସ୍ୱାସ୍ଥ୍ୟବର୍ଦ୍ଧକ ଗୁଣ ଅଛି, ଯାହା ଆମ ଶରୀରକୁ କ୍ଷତିକାରକ ବିପଦରୁ ରକ୍ଷା କରିଥାଏ। ଏହା ଭିଟାମିନ, କ୍ଲୋରୋଫିଲ, ବିଟା କେରୋଟିନ, କ୍ୟାଲସିୟମ ଓ ଆଇରନ୍ର ଏକ ଉଚ୍ଚତମ ଉତ୍ସ ଅଟେ। ସ୍ପିରୁଲିନା ଏକ ନୀଳହରିତ ନାମକ ଶୈବାଳ ଅଟେ, ଯାହା ପାଣି ବା କେତେକ ବଡ଼ ତାଜା ପାଣିବାଲା ଝରଣାରେ ମିଳିଥାଏ। କେଭା ସ୍ପିରୁଲିନାର ଲାଭ ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ, ଶରୀରରୁ ବିଷାକ୍ତ ପଦାର୍ଥମାନ ବାହାର କରିଥାଏ, ସ୍ମରଣ ଶକ୍ତିର ବୃଦ୍ଧିରେ ସୁଧାର ଆଣିଥାଏ, ଶରୀରରେ ଶକ୍ତି ବଢ଼ାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, କ୍ଷତସ୍ଥାନ ଶୀଘ୍ର ପୂରଣ କରିଥାଏ, ପାଚନ ପ୍ରକ୍ରିୟାକୁ ସୁଧାରିବା ସହ ଭୋକ ନିୟନ୍ତ୍ରଣ କରିଥାଏ, ହୃଦରୋଗ ଜନିତ ସମସ୍ୟାରୁ ରକ୍ଷା କରିଥାଏ, ମାନସିକ ଦୁଶ୍ଚିନ୍ତା, ଥକାପଣ ଓ ଅଳସୁଆମୀ ଆଦିକୁ ଦୂରେଇବାରେ ସାହାଯ୍ୟ କରିଥାଏ, କୋଲେଷ୍ଟ୍ରଲ ହ୍ରାସ କରାଇଥାଏ, ଶରୀରର କୋଷିକା ଗୁଡ଼ିକୁ ଶକ୍ତ କରାଇଥାଏ, ସୁସ୍ଥ ଚର୍ମ ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ କରିଥାଏ। କେଭା ସ୍ପିରୁଲିନା 100% ପ୍ରାକୃତିକ ଉତ୍ପାଦନ ଅଟେ। ଏହା ହଲା ଓ କୁଶର ପ୍ରମାଣିତ ଏବଂ GMP ନିର୍ଦ୍ଦେଶ ଅନୁସାରେ ପ୍ରସ୍ତୁତ। ବ୍ୟବହାରର ନିୟମ, ଦୈନିକ 1 କ୍ୟାପସୁଲ ସକାଳ ଓ ସନ୍ଧ୍ୟାବେଳର ଭୋଜନର ଅଧଘଣ୍ଟା ପୂର୍ବରୁ ଖାଲି ପେଟରେ ଖାଆନ୍ତୁ। ଉତ୍ତମ ପରିଣାମ ପାଇଁ ନିୟମିତ ଭାବେ 6-12 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।